पंचायत समिति उपाध्यक्ष आज आप कम बयस रापुरपुरा उपाध्यक्ष रही ଗୁରୁ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ପିତାମାତା ଠାରୁ ଯଦି ଶିକ୍ଷକ ଆଉ ଆମ ଯୁବପିଢ଼ିକୁ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହେଁ କି ଗୁରୁମାନଙ୍କୁ ସ୍ମରଣ କରିବା ଏବଂ ସ୍ମରଣୀୟ କରିବା ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଗୁରୁମାନଙ୍କ ପ୍ରତି କୌଣସି ଅବମାନନା ହେବ, ସେମାନଙ୍କର ମାନ ସମ୍ମାନ କିଛି ଠିକ୍ରେ ନ ମିଳିବ, ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଗୈରତ ଅପରାଧ। ତେଣୁକରି ଗୁରୁମାନଙ୍କ ପ୍ରତି କେମିତି ସମ୍ମାନ ହେବ, ସେମାନେ ଆମ ପ୍ରତି ଆଶୀର୍ବାଦ ଭଲ ପାଇବା ରହିବ, ଏଇକୁ ନଜର କରି ଆଜି ଆମର ଯେ ମୁଁ ଆଉ ବେଶୀ କହିନି, ମୁଁ ଦୁଇଟା କଥା କହିବି। ମୋର ଯାହା ଠିକ୍ କାମ କରୁଛି ସେ ଅନୁସାରେ କାମ କରିବି, ଏବଂ ଅଞ୍ଚଳ ଭଲ ମନ୍ଦ କିଛି ଅଛି ମୁଁ କାମ ଚପଟା ଆଜ୍ଞା। ଆପଣ ଆଜି ଜୀବନର ପ୍ରଭାବରେ ପହଞ୍ଚନ୍ତି, ଆପଣଙ୍କ ଚାକିରି ମଧ୍ୟରେ ଏମିତି କେବେ କେବେ ଆୟୋଜନ ହେଇଥିଲା କି ଆପଣ ଗୁରୁ ପୂଜା ଉଚିତ? ନା ନା, ଆପଣ ନାଇଁ ଏହିପରିଆ ସଂଗଠନ ଉତ୍ସବ ଯେଉଁ ଆଜ୍ଞା ହେଉଛି, ଆପଣ କ'ଣ ଆଜି ଭାବୁଛନ୍ତି? ଆଜି ଯେଉଁ ସମ୍ବର୍ଦ୍ଧନା ଆପଣମାନେ ହେଲେ କ'ଣ ଭାବୁଛନ୍ତି? ମୁଁ ବସିଥିଲି, ମୋ ସାଙ୍ଗେ ଆଉ ଆମ ଦୁଇ ଜଣ ଆମ ଗୁରୁ ମାନେ ସେମାନେ ସବୁ ଅଲଗା ଏବଂ ସେ ତାଙ୍କ କଥା ଗୁରୁଙ୍କ ଆଉ ଆମେ